ଗଜପତି ଜିଲ୍ଲାର ଲୋକକଳା, ସଂସ୍କୃତି, ଜନଜାତି ନୃତ୍ୟ ସଙ୍ଗୀତ ସମାରୋହ ଗଜପତି ଉତ୍ସବ ଆସନ୍ତା 19 ତାରିଖରୁ 23 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମ ଠାରେ ଏହା ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଖ୍ୟାତିସମ୍ପନ୍ନ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଓର୍ମାସ ତରଫରୁ ପଲ୍ଲିଶ୍ରୀ ମେଳା ମଧ୍ୟ ଏହା ସାଙ୍ଗରେ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 207 ଗୋଟି ଷ୍ଟଲ୍ ପାଇଁ ଆମ ପାଖରେ ରିକ୍ୱିଜିସନ୍ ଆସିଛି। ଫୁଡ୍ ଷ୍ଟଲ୍ ମଧ୍ୟ ତା ଦେହରେ ଇନକ୍ଲୁଡେଡ୍। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 10ଟି ଜିଲ୍ଲାର ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ ଆସିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତା ମଧ୍ୟରେ କଳାହାଣ୍ଡିର ଘୁମୁରା ଅଛି, ଗଞ୍ଜାମର ଯୋଡ଼ିଶଙ୍ଖ, ମୟୂରଭଞ୍ଜର ଛଉ ଅଛି, ପୁରୀର ଗୋଟିପୁଅ ନାଚ ଅଛି, ବରଗଡ଼ର ସମ୍ବଲପୁରୀ, ବଲାଙ୍ଗୀରର ଡାଲଖାଇ ଏବଂ କୋରାପୁଟର ଢେମସା ଇତ୍ୟାଦି ନାଚ ଅଛି। ଏତଦ୍ ବ୍ୟତୀତ ଆମେ 5ଟି ବିଭିନ୍ନ ପ୍ରଦେଶର ସାଂସ୍କୃତିକ ଦଳକୁ ମଧ୍ୟ ଏଠି ସୁଯୋଗ ଦେଇଛୁ। ଇଜେଡ୍ ସିସି ଗୋଟିଏ ଦଳ ପଠାଉଛନ୍ତି, ସ୍ପନ୍ସର କରିଛନ୍ତି। ଆମ ଜିଲ୍ଲାର 42 ଗୋଟି ନୃତ୍ୟ ଦଳ ମଧ୍ୟ ସେଠି କାର୍ଯ୍ୟକ୍ରମ ପରିବେଷଣ କରିବେ। ଏତଦ୍ ବ୍ୟତୀତ ଏଠି ଗୋଟେ ଆକର୍ଷଣ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଗଜପତି ଜିଲ୍ଲାର ବିଭିନ୍ନ ଲେଖକମାନେ, ବିଭିନ୍ନ ଐତିହାସିକମାନଙ୍କ ଦ୍ୱାରା ଯେଉଁ ପୁସ୍ତକ ମାନେ ଲେଖିଛନ୍ତି, ତାର ଗୋଟେ ଛୋଟ ପ୍ରଦର୍ଶନୀ ମଧ୍ୟ କରିବା ପାଇଁ ଚାହୁଁଛୁ। ମୁଖ୍ୟ ଉଦ୍ଦେଶ୍ୟ ଏ ପ୍ରଦର୍ଶନୀରେ ରହିବ ଗଜପତିର ଇତିହାସକୁ ଟିକେ ପ୍ରଚାର କରିବା ପାଇଁ ଚାହିଁବୁ। ବିଭିନ୍ନ ଲେଖକ, ରାଜଗୁରୁ ଅଛନ୍ତି, ଆମର ଅତି ଆପଣାର ପୂର୍ଣ୍ଣବାବୁ ଅଛନ୍ତି, ବହୁତ ଲେଖକ ଅଛନ୍ତି। ଆମେ ଦୁଇ ଚାରି ଜଣଙ୍କ ନାଁ ଜାଣିଛୁ, କିନ୍ତୁ ବହୁତ ଲେଖକ ଅଛନ୍ତି, ତାଙ୍କର ଗଜପତି ଇତିହାସ ଉପରେ କଣ୍ଟ୍ରିବ୍ୟୁସନ୍ ଅଛି। ତାଙ୍କୁ ନେଇ, ତାଙ୍କର ବହି ଗୁଡ଼ିକ ନେଇକି ଗୋଟେ ପ୍ରଦର୍ଶନୀ ମଧ୍ୟ କରାହେଉଛି। ତା ସହିତ ଛୋଟ ପିଲାଙ୍କର କିଛି ଚିତ୍ରକଳା ମଧ୍ୟ ପ୍ରଦର୍ଶନୀ ଆମେ କରିବୁ। ଏଇ ଦୁଇଟି ଜିନିଷ ଏ ବର୍ଷ ବୋଧେ ଆମେ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଆମ ଭିତରେ ଯଦି କିଛି ମତାନ୍ତର ଅଛି, ତାକୁ ଆମ ନିକଟରେ ଉପସ୍ଥାପନ କରନ୍ତୁ, କିନ୍ତୁ ମତାନ୍ତରକୁ ନେଇ ମନାନ୍ତର କରନ୍ତୁ ନାହିଁ। ମତାନ୍ତର ମତାନ୍ତର ଜାଗାରେ ରହୁ ଏବଂ ଆମ ଗଜପତି ଉତ୍ସବକୁ ସାଫଲ୍ୟ କରିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ବିନମ୍ର ଅନୁରୋଧ କରୁଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସାଫଲ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଆମକୁ ପ୍ରାଧାନ୍ୟ ଦିଆଯାଇଛି, ସୁଯୋଗ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା ଚାଲୁଛି, କିନ୍ତୁ ଆପଣମାନଙ୍କ ସହଯୋଗ ଦରକାର, ଗଜପତିବାସୀଙ୍କର ସହଯୋଗ ଦରକାର, ପାରଳାଖେମୁଣ୍ଡି ଜନତାଙ୍କ ସହଯୋଗ ଦରକାର। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ। ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନେବା ପାଇଁ, ଏ ଉତ୍ସବକୁ ସଫଳ କରିବା ପାଇଁ ଆମେ ଚେଷ୍ଟା